ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବାହାରି ଗଲୁ ଟିକେ ରୋଡ଼ରେ ଚାଲିବା ପାଇଁ। ବାଟରେ ଚାଲୁ ଚାଲୁ ଗୁପଚୁପ ବାଲା ଦେଖା ହେଇଗଲେ, ଠିଆ ହେଇଗଲୁ ଖାଇବା ପାଇଁ। ଗୁପଚୁପ ଦେଖେଇକି ନେଇଯାଉଛି ଖାଇବାକୁ ଖାଲି। ହଁ, ଗୁପଚୁପ ଖାଇସାରି ଆସିଗଲୁ ଆମେ ବରା ଖାଇବା ପାଇଁ। ବରା କମ୍ ଲଙ୍କା ବେଶୀ ଆମ ମ୍ୟାଡ଼ାମ୍ ଖାଇଲେ। ଇଏ ଆସି ବସିବା ପୂର୍ବରୁ ଭାଇ ବି ଆମର ଜାଣିଛନ୍ତି, ଲଙ୍କା ପ୍ଲେଟ୍ଟା ଆଗେ ଧରେଇଦେବେ। ଖାଇଦେଲୁ, ଏବେ ଯାଉଛୁ। ଢୋକିନି ପୁଣି, ଏପର୍ଯ୍ୟନ୍ତ ପାଟିରେ ଅଛି। ଏତେ ଖାଇଦେଲୁ ଯେ ଭାବୁଛୁ ଗୋଟେ ଜଲଜିରା ନେଇକି ଯିବୁ ବୋଲି। ଜଲଜିରା ଖାଇବା ଆଉ ଜଲଜିରା ନେଇଯିବା ଆଉ, ସେଇଟା ବଢ଼ିଆ ଲାଗେ। ଜଲଜିରା ତମେ ଦେଖ, ଦେଖ ଟିକେ, ଜଲଜିରା କୋଉଠି ଦେଖିଲୁ? ଜଲଜିରା ବି ନେଇକି ପଳେଇ ଆସିଲୁ, ଦେଖିପାରୁଥିବେ ଏଇଠି। ମନା କିଛି କହୁନ। ଲଙ୍କା ଆଣିବି। ଗୋଟେ ଲଙ୍କା ଲୁଚେଇକି ଆଣିଛି ସେ। ବରା ବରା ଖାଇକି ଲଙ୍କା ଆଣିକି ଆଇଛି। କେମିତି କ'ଣ ଆଣିଲ? ସେ ଦେଖିପାରିଲିନି, କେମିତି କ'ଣ ଆଣିଲ? ଲଙ୍କା ତମେ ଖାଇନ, ଯେବେ ଖାଇବ ତମେ ଜାଣିବ ଲଙ୍କାର ମଜା କ'ଣ। ଲଙ୍କା ଆଙ୍କର ଏତେ ଫେଭରେଟ୍, ବିଲିଭ୍ କରିବେନି ଭାଇ, ଲଙ୍କା ଏତେ ଖାଉଛନ୍ତି। ଆମ ରୁମ୍ରେ ସବୁଠାରୁ ବେଶୀ ଲଙ୍କା ଇଏ ହିଁ ଖାଉଛନ୍ତି। ମୁଁ ଖାଇସାରିକି ସେ ଲଙ୍କା ପୁଣି 2ଟା ଆଣିଲି। ଦେଖ, ଯୋଉଠି ବି ଦେଖିବ ତମେ ଲଙ୍କା ଗିଫ୍ଟ କରିବ। ତାକୁ କିଏ ଲଙ୍କା ଗିଫ୍ଟ, ବନ୍ଧୁ ତମେ ହବ। ଯଦି ଲଙ୍କା ଗିଫ୍ଟ କରିବେ, ଲଙ୍କା ବନ୍ଧୁ ତାର ହେବେ, ସେ କହୁଛି। ଆଉ ହଉ, ଆପଣମାନେ ଯଦି କିଏ ଲଙ୍କା ଗିଫ୍ଟ କରିବାକୁ ଚାହୁଁଛନ୍ତି, ଆଣି ଦେଇକି ଯିବେ। ଆଉ ଲାଇକ୍ ଆଉ ସେୟାର, କମେଣ୍ଟ କମେଣ୍ଟ କରିଦିଅ ଯିଏ ଲଙ୍କା ଗିଫ୍ଟ କରିବ। ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। କେମିତି ଲାଗିଲା ଭିଡ଼ିଓଟା ଜଣେଇବି। ଇଏ ଲାଷ୍ଟକୁ ଦେଖେଇ ଦେଉଛି, ଦେଖନ୍ତୁ ଲଙ୍କା, ଲଙ୍କା ଦେବେ ମୋତେ।